ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ମନ୍ଦିରରେ ଯେଉଁ ମନ୍ଦିର ବିଷୟରେ ଆମେ ଛୁଆଟେ ବେଳୁ ବହୁତ ସାରା କାହାଣୀ ଶୁଣିଛୁ। କ'ଣ ଜାଣିପାରିଲେ? କଣ୍ଟିଲୋ ସ୍ଥିତ ନୀଳମାଧବ ମନ୍ଦିର ନୟାଗଡ଼ର ବହୁତ ହି ସୁନ୍ଦର ମନ୍ଦିର। କାହାଣୀ ମାଧ୍ୟମରେ ମନ୍ଦିରଟି ଯେତିକି ସୁନ୍ଦର ଲାଗେ ନା, ରିଅଲରେ ଆସିକି ତାଠୁ 100 ଗୁଣ ସୁନ୍ଦର ଲାଗିଲା। ଆଉ ମନ୍ଦିର ଭିତରେ ଡିସିପ୍ଲିନ୍ ବହୁତ ସାରା ଥିଲା, ମାନେ ଲାଇନ୍ ମାଧ୍ୟମରେ ଯାଇକି ଭଗବାନଙ୍କୁ ଦର୍ଶନ କରିବାର ଥିଲା। ଆମେ ବି ଦର୍ଶନ କରି ବହୁତ ଖୁସି ହେଲୁ। ଯେହେତୁ ମଧ୍ୟାହ୍ନ ଭୋଜନ ସମୟ ଥିଲା, ପ୍ରସାଦ ସେବନ କରିବାର ସୁଯୋଗ ପାଇଥିଲୁ ଆଉ ବହୁତ ଶାନ୍ତି ବି ଲାଗିଲା। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିରର ଚତୁଃପାର୍ଶ୍ୱ ଦର୍ଶନ କରିବା ପାଇଁ। ମନ୍ଦିର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଆଉ ଛୋଟ ବଡ଼ ହେଇକି ବହୁତ ସାରା ମନ୍ଦିର ଆ ମଧ୍ୟରେ ଥିଲା। ଜୟ ବାବା ଭୋଲେନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ଶରଣକୂଳ ସ୍ଥିତ ଲଡ଼ୁ ବାବାଙ୍କ ମନ୍ଦିରରେ। ମନ୍ଦିର ତ ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚିଲା ବେଳକୁ ପହଡ଼ ପଡ଼ିବାକୁ ଜଷ୍ଟ 5 ମିନିଟ୍ ହିଁ ବାକି ଥିଲା, ହେଲେ ଭାଗ୍ୟ ଏମିତି କି ଆମେ ଦର୍ଶନ ଭଲସେ କରିପାରିଲୁ। ତ ଚାଲନ୍ତୁ ଏବେ ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖାଉଛି। ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖରେ। ଯେହେତୁ ଇଭିନିଂ ଟାଇମ୍ ଥିଲା, ମନ୍ଦିରର ଲାଇଟ୍ ଶୋ ଆମେ ଦେଖିବା ପାଇଁ ପାଇଲୁ। ତା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ଛୋଟ ବଡ଼ ହେଇକି ବହୁତ ସାରା ସୁନ୍ଦର ସୁନ୍ଦର ମନ୍ଦିର ଥିଲା। ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କଲୁ। ତା ସହିତ ମନ୍ଦିର ବାହାରରେ ମନ୍ଦିରର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖି ବହୁତ ଖୁସି ହେଲୁ। ଆଜିର ଭିଡ଼ିଓଟି ଏତିକି। ରହିଲି। ହର ହର ମହାଦେବ।